ଏଇ ଯାଅ, ଆଜି ପରା ମାର୍ଗଶିର ମାସ ପ୍ରଥମ ଗୁରୁବାର ମାଣବସା। କାଲି ତ ଯାଇଥିଲେ ପୂଜା ଜିନିଷ କିଛି ଆଣିଲନି। ଆଜି ଯାଅ ଜଲ୍ଦି ଆଣିବ, ତମେ ଆଣିଲେ ପୁଣି ମୁଁ ପୂଜା କରିବି। ପୂଜା କରି କଣ ହବ? ଭଗବାନ ଯେମିତି ଆମକୁ ଦେଇକି ଢାଳି ପକେଇଛନ୍ତି ତ ଖାଲି ପୂଜା କରିବି। ମୁଁ ଯାଇପାରିବିନି। ତମର ଯଦି ଇଚ୍ଛା ହଉଛି ନିଜେ ଯାଇ ନେଇ ଆସ। ମୁଁ ବାହାରକୁ ଯାଉଛି, ଫେରିବାକୁ ଲେଟ୍ ହବ। ଆରେ ତମର କଣ ହେଲା? ମୁଣ୍ଡଟା ବୁଲେଇ ଦଉଛି। ଟିକେ ଶୋଇପଡେ। ମା, ମୁଣ୍ଡେ ଖାଇବାକୁ ମିଳିବ? ହଁ, ଭିତରକୁ ଆସ, ବସ ଏଠି, ମୁଁ ତମ ପାଇଁ ଖାଇବାକୁ ଆଣେ। ମୋ ସ୍ୱାମୀକୁ ଭଲ କରିଦିଅ ମା, ମୋ ସ୍ୱାମୀକୁ ଭଲ କରିଦିଅ, ଦୟା କର ମା। ମୁଁ ତ ଭକ୍ତିରେ ପ୍ରସନ୍ନ ହେଇଛି, ସେଇଥିପାଇଁ ମୁଁ ତ ସ୍ୱାମୀକୁ ଭଲ କରିଦଉଛି। ତଥାସ୍ତୁ। ମା ମା ଲଳିତା, ଦେଖ ଲଳିତା, ମୁଁ ଠିକ ହେଇଯାଇଛି। ଦେଖିଲ, ଯୋଉ ମାଙ୍କୁ ତମେ ଘୃଣା କରୁଥିଲ ସେଇ ମାଙ୍କ ଦୟାରୁ ତମେ ଆଜି ଠିକ ହେଇଯାଇଛ। ହଁ ଲଳିତା, ତମେ ଠିକ କହୁଛ। ମାଙ୍କ ଦୟାରୁ ମୁଁ ଠିକ ହେଇଯାଇଛି। ଜୟ ମା ଲକ୍ଷ୍ମୀ। ମାଙ୍କୁ ଭକ୍ତି କରନ୍ତୁ, ନିନ୍ଦା ନୁହେଁ। ଭିଡିଓ ଯଦି ଭଲ ଲାଗିଲା ତାହେଲେ ଭିଡିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖାବା ଗୋଟେ ନୂଆ ଭିଡିଓ। ସେ ପର୍ଯ୍ୟନ୍ତ ରହିଲୁ। ଜୟ ମା ଲକ୍ଷ୍ମୀ।